ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଆସିଛୁ ଷ୍ଟେସନ, ଆସିଥିଲୁ ଜଣକୁ ଛାଡ଼ିବାକୁ। ଆଉ କ'ଣ କହିବି, ଏତିକି କହିବି। ଏବେ ତ ଶୋଇକି ମାନେ ଖାଲି ବାଥରୁମ୍ ଯାଇଛି ଲାଟ୍ରିନ୍, ଆଉ ଏବେ ଯାଇକି ଗାଧାଧି କରି ମୁଁ ବାହାରିବି। ସାଙ୍ଗ ଭଉଣୀର ମଙ୍ଗନ ଆଜି ଯିବା ସେଇଠିକି, ତ ଷ୍ଟେସନ ଆସିଥିଲୁ, ମୋ ସହିତ ଇଏ ଆସିଛି ବାଳୁଙ୍ଗା, ଏବେ ଯିବୁ ଆମେ। ତ ଏତିକି ଆଉ ଆଜି ପାଇଁ ଏତିକି, କାଲି ଆଉ ଗୋଟେ ବ୍ଲଗ୍ କରିବି ଆପଣଙ୍କ ପାଇଁ।